ଆଜି ଦିନର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ପାଣି ତଳେ ପହଁରି ପାରିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କୋଇଲି, ଅପସନ୍ ବି କୋକିଲା, ଅପସନ୍ ସି ଶୁଆ, ଅପସନ୍ ଡି ପେଙ୍ଗୁଇନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋକିଲା। ପ୍ରଶ୍ନ ନମ୍ବର 2, ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ କାହାକୁ କୁହାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ହାତୀ, ଅପସନ୍ ବି ବଳଦ, ଅପସନ୍ ସି ଗଧ, ଅପସନ୍ ଡି ପିମ୍ପୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଧ। ପ୍ରଶ୍ନ ନମ୍ବର 3, ଟ୍ରେନ୍କୁ ରୋକିବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଲାଲ, ଅପସନ୍ ବି ଧଳା, ଅପସନ୍ ସି ସବୁଜ, ଅପସନ୍ ଡି କଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲାଲ। ପ୍ରଶ୍ନ ନମ୍ବର 4, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଶିକ୍ଷିତ ଲୋକ ରହିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଗୁଜୁରାଟ, ଅପସନ୍ ବି କେରଳ, ଅପସନ୍ ସି ରାଜସ୍ଥାନ, ଅପସନ୍ ଡି ପଞ୍ଜାବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। ପ୍ରଶ୍ନ ନମ୍ବର 5, ହାତୀ କେଉଁ ରଙ୍ଗ ଦେଖି ପାଗଳ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସବୁଜ, ଅପସନ୍ ବି ଲାଲ, ଅପସନ୍ ସି ଧଳା, ଅପସନ୍ ଡି କଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଳା। ପ୍ରଶ୍ନ ନମ୍ବର 6, କମ୍ପ୍ୟୁଟରର ଭାଷାକୁ କ'ଣ କୁହାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବାଇନାକୋଡ୍, ଅପସନ୍ ବି ଜାଭା, ଅପସନ୍ ସି ହିନ୍ଦୀ, ଅପସନ୍ ଡି ଇଂରାଜୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଇନାକୋଡ୍। ପ୍ରଶ୍ନ ନମ୍ବର 7, ବାୟୁ ପ୍ରଦୂଷଣକୁ ରୋକିବା ପାଇଁ କେଉଁ ଗଛ ସାହାଯ୍ୟ କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଲିମ୍ବ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ପିପଳ ଗଛ, ଅପସନ୍ ଡି ବରଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲିମ୍ବ ଗଛ। ପ୍ରଶ୍ନ ନମ୍ବର 8, ମହାତ୍ମା ଗାନ୍ଧୀଙ୍କ ଚଷମା କେଉଁ ଦେଶ କିଣିଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଲଣ୍ଡନ, ଅପସନ୍ ବି ପାକିସ୍ତାନ, ଅପସନ୍ ସି ଆମେରିକା, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ପ୍ରଶ୍ନ ନମ୍ବର 9, ବୁର୍ଜ ଖଲିଫାକୁ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 9 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 17 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5 ବର୍ଷ। ଆଜି ଦିନର ଅନ୍ତିମ ପ୍ରଶ୍ନ, ଦହି ଓ ଜିଲାପି ଖାଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ଥଣ୍ଡା ଜ୍ୱର, ଅପସନ୍ ସି ଟାଇଫଏଡ୍, ଅପସନ୍ ଡି ପାଚକତନ୍ତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଚକତନ୍ତ୍ର। ଦହି ଓ ଜିଲାପି ଖାଇଲେ ପାଚକତନ୍ତ୍ର ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।